ତୋ କହୁଛି ମତେ ନେଇକି ଯାଆନ୍ତୁ ଏ ପାଞ୍ଚଟା ଭାଇ, ମୁଁ ସେକିଦେବି ତାଙ୍କ ସାମ୍ନାରେ, ମୁଁ ସେକିଦେବି ତାଙ୍କ ସାମ୍ନାରେ। ପାଲାନିସ୍ୱାମୀ ହେଉଛି ସରକାରଙ୍କର ଗୋଟେ ପୋଷା କୁକୁର। ରାଜାସ୍ୱାମୀ ନିଜେ ଏଥର ଅଛନ୍ତି, ସେ ପିସି ଖାଉନାହାନ୍ତି, ସେ ପିସି ଅଲରେଡି ତାଙ୍କ ଠାରୁ ନେଇଛନ୍ତି। କାଠାରୁ ନା ପାଲାନି, ପାଲାନିସ୍ୱାମୀକୁ ସୁରକ୍ଷା ଦେବା ଇଏ ଆପଣଙ୍କ ରାଜଧର୍ମ ନୁହଁ। ସବୁ ଚୋର ଆଜ୍ଞା ଡକାୟତ, ସବୁ ଅଯୋଗ୍ୟ ଆଜ୍ଞା। ଚାଷୀ ସରକାରୀ କରିଲୁ, ଦେଖନ୍ତୁ ଆଜି ଅପରାହ୍ନ 3:30। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।